मुक्तापोषी पाखरे एक दलियों कार्यक्रम रे वर्तमान समय केन्द्र शिक्षा मंत्री धर्मेन्द्र प्रधान जोग देइछंती जो थे देखुछंती आपण स्थानीय परजंग निर्वाचन मंडली रो जे विधायक प्रार्थी बीजेपी रे रहिछंती विभूति प्रधान एवं तांको सहित स्थानीय अंचल रो वरिष्ठ भारतीय जनता पार्टी रो नेतृत्व एवं ढेंकानाल जिला रो पूर्वतन सांसद रुद्रनारायण पाणी मध्ये उपस्थित अछंती एवं अन्य बीजेपी कर्मी एवं नेतृत्व मंडली मध्ये वर्तमान समय उपस्थित अछंती एवं देखुछंती आपण पूजार माहौल रे एवं पार्वण ऋतु किभली भाव में लोकों पाखक जाई हम लोकों सहित मिसी हम एवं निज दर कर्मी सहित आलोचना करहब से आप देखुं परजंग निर्वाचन मंडली मुक्तापोषी अंचल वर्तमान समय केन्द्र शिक्षा मंत्री धर्मेन्द्र प्रधान पहुंची एवं स्थानीय अंचल जो साधारण लोक मैंने अच्छा बीजेपी कर्मी नेता मैंने सहित वर्तमान समय केन्द्र शिक्षा मंत्री आलोचना करेंद्र शिक्षा मंत्री एठार पहुंचा पर साधारण लोक भेटी और साधारण लोक मैंने स्वागत संबोधना करते स्थानीय बीजेपी कर्मी मान द्वारा अनेक अभोग रही स्थानीय अंचल सबू अभोग को किभली भाव में केन्द्र मंत्री को जनइबे और केन्द्र मंत्री या दिगरे कौन चेष्टा करेंगे से नहीं कि वर्तमान समय आपन देखुं सीधा सड़क भिजुआल ये नहीं कि आलोचना करी आप देखुं मुक्तापोषी अंचल वर्तमान समय शताधिक बीजेपी कर्मी स्थानीय नेता स्थानीय अंचल लोक मैंने वर्तमान समय एकजुट होती समस्ते वर्तमान समय केन्द्र शिक्षा मंत्री को भेटुं स्वागत जनाऊँ पूजा अवसर में केन्द्र मंत्री समस्त को शुभेच्छा जनाऊँ स्थानीय अंचल जो सब समस्या रही स्थानीय बुद्धिजीवी मान जहां दाबी रही दाबी को लेकिन केन्द्र शिक्षा मंत्री से सहित वर्तमान समय आलोचना करुं एवं किभली भाव में आप देखुं आउ किसी समय पर ढेंकानाल भुवनर को एक कार्यक्रम अच्छी से वर्तमान समय जो मैंने अर्थात भारतीय जनता पार्टी बीजेपी पुराणा कर्मी और नेतृत्व जो मैंने अच्छा जो मैंने विशेष भाव में दीर्घ दिन धरी सहित जोड़ी अच्छा जेहेतु ढेंकानाल जिला सहित अनुगुल जिला सहित पूर्व केन्द्र मंत्री केन्द्र मंत्री ये अंचलवासी सहित अंगांगी भाव पूर्व जड़ित पूर्वरु विधानसभा एवं संसद को एउटु ही निर्वाचित होकर अर्थात ढेंकानाल जिलार ही देवगढ़ जिलार ही जेहेतु से निर्वाचित होकर जाती स्थानीय अंचल अनेक पुराणा बीजेपी कर्मी नेता अच्छा जो मैंने केन्द्र मंत्री को जानते केन्द्र मंत्री सहित मतलब संपर्क अच्छे जिते आज पूजा अवसर में समस्त निकट अर्थात कर्मी निकट में केन्द्र मंत्री सीधा पहुंचती निहत भाव में जो मैंने दल कर्मी नेता अच्छा से मैंने खुशी अनुभव करजुआल रू ही स्पष्ट जापारे कि केन्द्र मंत्री लोकों पाखे हठात पहुंचुंटे पूजार माहौल भितर लोकों सहित सामिल होती भाव में समस्या जनइबे दाबी जनइबे केन्द्र मंत्री ढेंकानाल अनुगुल जिला प्रति कौन प्रचेषा रही है से तो एक भिन्न कथा किंतु निज नेता को ये ग्राउंड जीरो में लोके पाखे पासी भेटवार कथा हबार एवं बसिकी कौन प्रसंग को नहीं आलोचना करार सुजोग पाँच भाव में समस्ते खुशी अनुभव करव अनुभव करमंत्री हिसाब से नुहे साधारण लोक हिसाब से साधारण व्यक्ति हिसाब से किभ भाव में अति निकटतर निकटतर लोकों पाखक जाइब ग्राउंड जीरो अनुभव कौन ग्राउंड जीरो अनुभूति कौन ये कथा को केवे हृदयंगम करहब ये कथार निहत भाव में केन्द्र मंत्री ये प्रचेषा रही है चारिदिनिया गस्तर देखु साधारण वर्गर लोकों पाखे केमती निकटतर हे जड़े नेता हिसाब से जड़े राजनेता हिसाब से किभली भाव लोकों निकट से पहुंचे लोकों पर अनेक कि चेष्टा से करें अनेक कि कम से करेंगे से दिगरे वर्तमान समय तक प्रचेषा अच्छे चारिदिन धरी जिते चारिटी जिला गस्त रही भ्रमण रही अनुगुल जिला प्रथम दिन वर्तमान समय सरी सारी आज द्वितीय दिन में अनुगुल जिलार विभिन्न अंचल तालचेर में विभिन्न अंचल बुली सारे ढेंकानाल परजंग निर्वाचन मंडल वर्तमान समय केन्द्र मंत्री धार्य कार्य पंथा वर्तमान समय आरंभ हो कि समय पूर्व बरियापुर निकट में ग्राम पंचायत इष्ट देवी को भेटी क्षमा कर पूजा अर्चना कले परवर्त मुहूर्त में से साधारण लोकों सहित आलोचना कले मुक्तापोषी निकट में वर्तमान समय आप देखुं जो दलियों कर्मी अच्छा जो दलियों नेता अच्छा ग्राउंड जीरो जो लोक मैंने अच्छा से सहित वर्तमान समय कथा से सहित विभिन्न प्रसंग आलोचना कर बुद्धिजीवी महल रू वर्तमान समय गोटे प्रशंसार सो छुटुची केन्द्र मंत्री जे नेता हिसाब से नुहे केन्द्र मंत्री हिसाब से नुहे राजनीति को ऊर्धर रखी किभली भाव में साधारण लोकों निकटतर होगा प्रचेषा रही साधारण लोकों समस्या जाना प्रचेषा रही खूब शीघ्र
କେମିତି ଭାବରେ ଡାଇରେକ୍ଟ କଣ୍ଟାକ୍ଟ ଲୋକଙ୍କର ହେଇପାରିବ ଏବଂ ଜଣେ ନେତା ପାଖରେ ସାଧାରଣ ଜନପ୍ରତିନିଧି ହିସାବରେ ଲୋକଙ୍କର ଯାହା ସମସ୍ୟା ରହିଛି ସେ କିଭଳି ଭାବରେ ତାଙ୍କର ନେତାଙ୍କୁ ଜଣେଇ ପାରିବେ ଏବଂ ଦେଖନ୍ତୁ ଆପଣ ତାଙ୍କ ସହିତ କିଛି ପୁରୁଣା ନେତାମାନେ ମଧ୍ୟ ଅଛନ୍ତି ଢେଙ୍କାନାଳର ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଅଛନ୍ତି ସ୍ଥାନୀୟ ଅଞ୍ଚଳର ଯେ ବିଜେପି ନେତା ରହିଛନ୍ତି ବିଭୂତିଭୂଷଣ ପ୍ରଧାନ ସେ ମଧ୍ୟ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ବିଜେପି ନେତୃତ୍ୱ କିଛି କର୍ମୀ ଏବଂ କିଛି ସାଧାରଣ ଲୋକମାନେ ଅଛନ୍ତି ଏବଂ ନିହାତି ଭାବରେ ଇଏ ଚାରିଦିନ ଗସ୍ତ ଲୋକଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଖୁସି ଏଇଥିପାଇଁ ଦଉଥିବ ଯେ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ପାଖରେ ଲୋକେ ପାଇପାରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ହିସାବରେ ନିଜକୁ ଲୋକଙ୍କ ପାଖରେ ପାଇ ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଖୁସି ଅନୁଭବ କରୁଛନ୍ତି ସେ ପୂଜା ମଣ୍ଡପର ଦର୍ଶନ କଥା ହଉ କିମ୍ବା ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଦେବୀ ଦେବତାଙ୍କୁ ପୂଜା କରିବା କ୍ଷେତ୍ରରେ ହଉ ଆଶୀର୍ବାଦ କାମନା କ୍ଷେତ୍ରରେ ହଉ କିମ୍ବା ବିଶ୍ୱଶାନ୍ତି ମହାଯଜ୍ଞରେ ବିଶ୍ୱ କଲ୍ୟାଣ ପାଇଁ ଏବଂ ସମାଜ ପାଇଁ ଜାତିର କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା କରିବା କ୍ଷେତ୍ର ହଉ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟ କରି ନିହାତି ଭାବରେ ତାଙ୍କୁ ସନ୍ତୁଷ୍ଟି ମିଳୁଛି ଯେଉଁଥିପାଇଁ ଲଗାତାର ଚାରି ଦିନ ଧରି ମାରାଥନ କାର୍ଯ୍ୟକ୍ରମ ରହିଛି ତାଙ୍କର ଏବଂ କିଭଳି ଭାବରେ ଏଇ ପୂଜାର ମାହୋଲରେ ସମସ୍ତେ ତ ନିଜ ପରିବାର ସହିତ ବୁଲୁଛନ୍ତି କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ପୂଜା ମଣ୍ଡପରେ ସାଧାରଣ ଲୋକଙ୍କ ଭଳି ବୁଲିବେ ଏବଂ ସେଠିକାର କମିଟି ସହିତ ଆଲୋଚନା କରିବେ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଜାଣିବେ ଏବଂ ଲୋକ କଣ ଚାହୁଁଛନ୍ତି ଲୋକଙ୍କୁ କଣ ଦରକାର କାହିଁକି ନା ଅନୁଗୁଳ ଜିଲ୍ଲାରେ ଯେତେବେଳେ କାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଲୁଥିଲେ ସେତେବେଳେ ଲୋକଙ୍କୁ ଇଏ ପ୍ରକାର ପ୍ରତିଶ୍ରୁତି ଦଉଥିଲେ ଯେ ଅନୁଗୁଳ ଜିଲ୍ଲା ରାଜ୍ୟରେ ଏକ ନମ୍ବର ଜିଲ୍ଲା କରିହବ ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚେଷ୍ଟା ରହିବ କାହିଁକି ନା ସେ ଜିଲ୍ଲାର ମାଟିର ପୁଅ ହିସାବରେ ଏବଂ ମାଟିର ପୁଅ ହିସାବରେ ତାଙ୍କର ଯାହା ଦାୟିତ୍ୱ ରହିଛି ତାଙ୍କର ଯାହା କର୍ତ୍ତବ୍ୟ ରହିଛି ସାଧାରଣ ଲୋକ ମିଶିଲେ ସାଧାରଣ ଲୋକ ତାଙ୍କର ସହଯୋଗର ହାତ ବଢ଼ାଇଲେ କିଭଳି ଭାବରେ ସେ ତାଙ୍କର କାର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିବେ ସେ ତାଙ୍କର କାର୍ଯ୍ୟରେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ ସେ ଦିଗରେ ତାଙ୍କର ପ୍ରଚେଷ୍ଟା ରହିବ ବୋଲି ତାଙ୍କର ଅଭିଭାଷଣରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ଲୋକଙ୍କୁ ଏ କଥା କହିସାରିଛନ୍ତି କେବଳ ସେତିକି ନୁହେଁ ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କଥା ହଉ କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ ଏବଂ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଅନୁଷ୍ଠିତ ହୋଇଥିବା ଅନେକ କଥା କୁହନ୍ତୁ କିମ୍ବା ମେଡିକାଲ କଲେଜ କଥା କୁହନ୍ତୁ ଅନ୍ୟ କ୍ଷେତ୍ରରେ କିଭଳି ଭାବରେ ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡିକ ଅଛି ସେଥିରେ ସ୍ଥାନୀୟ ଲୋକଙ୍କର ଲାଭାନ୍ୱିତ ପଦକ୍ଷେପ କଥା ହଉ କିମ୍ବା ଜମିହରା ପ୍ରଜାଙ୍କ କଥା କୁହନ୍ତୁ ସମସ୍ତ ଦିଗରେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପ୍ରଚେଷ୍ଟା ରହିଛି ରେଲୱେ ପ୍ରୋଜେକ୍ଟ କଥା ହଉ ଶିକ୍ଷା କ୍ଷେତ୍ରରେ ହଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ଏ ପ୍ରକାର ସାଧାରଣ ଲୋକଙ୍କ ପାଇଁ ପ୍ରଚେଷ୍ଟା ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜାରି ରଖିଛନ୍ତି ନିହାତି ଭାବରେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଏବଂ ଜିଲ୍ଲାବାସୀ ଅନୁଗୁଳ ଜିଲ୍ଲାବାସୀଙ୍କ କଥା କୁହନ୍ତୁ କିମ୍ବା ଢେଙ୍କାନାଳ ଜିଲ୍ଲାବାସୀଙ୍କ କଥା କୁହନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଏବଂ ସମର୍ଥନ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଏହି ଚାରି ଦିନ କାର୍ଯ୍ୟକ୍ରମରେ ଏହି କଥା ବାରି ହିଁ ପଡୁଛି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂଜାର ମାହୋଲ ଭିତରେ ପାର୍ବଣ ଋତୁ ଭିତରେ କିଭଳି ଭାବରେ ପ୍ରତ୍ୟେକ ଲୋକଙ୍କ ସହିତ ମିଶିବା ପାଇଁ ପ୍ରତ୍ୟେକ ଲୋକଙ୍କର ସମସ୍ୟା ଜାଣିବା ପାଇଁ ଯେଉଁ ଅଭିନବ ପ୍ରୟାସ କରୁଛନ୍ତି ସେ ପ୍ରୟାସରେ ନିହାତି ଭାବରେ ଲୋକମାନେ ଖୁସି ଅଛନ୍ତି ଆପଣ ଦେଖନ୍ତୁ ପୂର୍ବରୁ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେବଗଡ଼ରୁ ଏମ୍ପି ଜିତିଥିଲେ ଯେତେବେଳେ ପାଲଲହଡ଼ାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ସେତେବେଳେ ଦଳ ମତ ନିର୍ବିଶେଷରେ କିଭଳି ଭାବରେ ନିଜ ଅଞ୍ଚଳର ଉନ୍ନତି ହେବ ଏବଂ କୁହାଯାଏ ଯେ ପଛୁଆ ଅଞ୍ଚଳ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀ ବା ତାଙ୍କ ଅଞ୍ଚଳ ବା ତାଙ୍କ ଜିଲ୍ଲା ନ ରହୁ ସବୁବେଳେ କିଭଳି ଭାବରେ ଏହାର ବିକାଶ କ୍ଷେତ୍ରରେ ସେ ଅନବରତ ଚେଷ୍ଟା କରୁଥିଲେ ଆଉ ସେ ଚେଷ୍ଟା କିଛି ଦିନ ଭିତରେ କିଭଳି ଭାବରେ ସଫଳ ରୂପାୟନ ହବ ଏ ଦିଗରେ ଯୋଉ ତାଙ୍କର ପ୍ରଚେଷ୍ଟା ରହିଛି ଏବଂ ବିଶେଷ କରି ସାଧାରଣ ଲୋକଙ୍କ ପାଖକୁ ଯିବା ଏବଂ ତାଙ୍କର ସମସ୍ୟା ଜାଣିବା ଏବଂ ପୁରାତନ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ଅର୍ଥାତ୍ ଯୋଉ ବୟସ୍କ ଲୋକମାନେ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ମାନେ ହୁଅନ୍ତୁ କିମ୍ବା ଅନ୍ୟ ରାଜନୈତିକ କର୍ମୀମାନେ କଥା କୁହନ୍ତୁ ଦଳ ମତ ନିର୍ବିଶେଷରେ ତାଙ୍କ ପ୍ରତି ଏଇଥିପାଇଁ ଲୋକଙ୍କର ଶ୍ରଦ୍ଧା ଏବଂ ସମର୍ଥନ ବଢୁଛି ଯେ କେନ୍ଦ୍ରମନ୍ତ୍ରୀ ହିସାବରେ ନୁହେଁ ସାଧାରଣ ଲୋକଙ୍କ ହିସାବରେ ସବୁଠି ବସିବା ଏବଂ ସବୁଠି ଲୋକଙ୍କ ସହିତ କଥା ହେବା ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ଲୋକଙ୍କର କଥା ବୁଝିବା ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ଲୋକେ ଅଛନ୍ତି ଏବଂ ଲୋକମାନଙ୍କ ପାଖରେ ଆଉ କ'ଣ ଆବଶ୍ୟକତା ଅଛି ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏ ପ୍ରସଙ୍ଗରେ ତ ବାରମ୍ବାର ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ସମୀକ୍ଷା କରିଥାନ୍ତି କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ନିଜ ଅଞ୍ଚଳକୁ ଆସିଛନ୍ତି ନିଜ ମାଟିର ପୁଅ ହିସାବରେ ଲୋକଙ୍କ ସହିତ ମିଶୁଛନ୍ତି ନିହାତି ଭାବରେ ସେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏବଂ ସାଧାରଣ ଲୋକେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ମଧ୍ୟ ଖୁସି ଅନୁଭବ କରୁଛନ୍ତି ତେବେ ଆଗାମୀ ଯାହା କାର୍ଯ୍ୟପନ୍ଥା ରହିଛି ଯେ ଆଜି ହେଉଛି ଦ୍ୱିତୀୟ ଦିନ ଓଡ଼ିଶା ଗସ୍ତର ଚାରି ଦିନ ଭିତରୁ ଗୋଟିଏ ଦିନ ସରିସାରିଛି ଆଜି ଦ୍ୱିତୀୟ ଦିନ ଏବଂ ତୃତୀୟ ଚତୁର୍ଥ ଦିନରେ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ସମୟରେ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ବରିହାପୁର ନିକଟରେ ଯେତେବେଳେ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେବା ସହିତ ସମାଜ କଲ୍ୟାଣ ଦିଗରେ ଯେତେବେଳେ ପ୍ରତ୍ୟେକଟି ପୂଜା ମଣ୍ଡପରେ ପ୍ରତ୍ୟେକଟି ଦେବୀ ମଣ୍ଡପରେ ଯେତେବେଳେ
ମାଙ୍କ ମଣ୍ଡପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପୂଜା ଅର୍ଚ୍ଚନା କରୁଛନ୍ତି, ଆଶୀର୍ବାଦ କାମନା କରୁଛନ୍ତି ଏବଂ ବିଶ୍ୱଶାନ୍ତି ମହାଯଜ୍ଞରେ ବିଶ୍ୱର କଲ୍ୟାଣ ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ନିହାତି ଭାବରେ ସାଧାରଣ ଲୋକଙ୍କ ସହିତ ମିଶିବା ଏବଂ କିଭଳି ଭାବରେ ଲୋକଙ୍କ କ୍ଷେତ୍ରରେ ଅତି ନିକଟତର ନିକଟତର ହେଇପାରିବ ସେ ନେଇ ପ୍ରଚେଷ୍ଟା କରୁଛନ୍ତି ଏବଂ ଆଜି ଯାହା ମୁକ୍ତାପୋଷୀ କାର୍ଯ୍ୟକ୍ରମର ବର୍ତ୍ତମାନ ସମୟ ରୂପରେଖ ରହିଛି, ୟା ପୂର୍ବରୁ ଆମେ କହୁଥିଲୁ ଯେ ସାଧାରଣ ଲୋକ ଅର୍ଥାତ୍ ପ୍ରତ୍ୟେକ ଗାଁରେ ଅର୍ଥାତ୍ ମୁକ୍ତାପୋଷୀ ଏ ଗାଁରେ କିଭଳି ଭାବରେ ଗାଁ ଲୋକଙ୍କୁ ଧରି ବର୍ତ୍ତମାନ ସମୟରେ ଆଲୋଚନାରେ ନିଜକୁ ବ୍ୟସ୍ତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି ଏବଂ ୟା ପରେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର କାମାକ୍ଷାନଗର ବ୍ଲକ ଏବଂ ଭୁବନ ବ୍ଲକରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଠମଲ୍ଲିକରେ ମଧ୍ୟ କିଛି ରାଜନୈତିକ କାର୍ଯ୍ୟକ୍ରମ ସହିତ କିଛି ବ୍ୟକ୍ତିଗତ ସ୍ତରରେ ଲୋକଙ୍କୁ ଭେଟିବା ଏମିତିକି ଅନ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟପନ୍ଥା ଧାର୍ଯ୍ୟ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବଲପୁର ବୁର୍ଲାରେ ଆଜି ରାତ୍ରି ଯାପନ କରିବା ପରେ ସିଧାସଳଖ ଆସନ୍ତାକାଲି ଅର୍ଥାତ୍ ତୃତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ରାତିରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଦେବଗଡ଼ ଜିଲ୍ଲାର ଅନେକ ପୂଜା ମଣ୍ଡପ ବୁଲିବେ, ପୁଣି ଥରେ ରେଗୁଲାର ଯାହା ତାଙ୍କର ସେଡ୍ୟୁଲ୍ ରହିଛି ଯେ ଲୋକଙ୍କ ସହିତ ମିଶିବେ, ପୂଜାରେ ନିଜକୁ ସାମିଲ କରିବେ ଏବଂ ପୂଜାରେ ଲୋକଙ୍କ ସହିତ ମିଶି ପୂଜା ମଣ୍ଡପ ଦର୍ଶନ କରିବେ, ବୁଲିବା ନେଇକି କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟନ ନିର୍ବାଚନ ମଣ୍ଡଳୀ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀରେ ଯେଉଁ ରାବଣପୋଡ଼ି ମହୋତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କୁ ଯୋଗ ଦେବା ପାଇଁ ସାଧାରଣ ଲୋକମାନେ ଅନୁରୋଧ କରିଛନ୍ତି, ତ ସେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ନିଜକୁ ସାମିଲ କରିବେ ଏବଂ ଢେଙ୍କାନାଳ ଉଭୟ ତାଳଚେର ଏ ଦୁଇଟି ଜାଗାରେ ରାବଣପୋଡ଼ି ଉତ୍ସବରେ ସାମିଲ ହେବା ପରେ ଚାରିଦିନିଆ ଗସ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ଗସ୍ତର ଚାରିଦିନର ଏବେର କାର୍ଯ୍ୟକ୍ରମ ସମାପ୍ତ ହେବ ଏବଂ ପରେ ପୁଣି ଥରେ ଦିଲ୍ଲୀ ଅଭିମୁଖେ। ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଗସ୍ତରେ ଅଛନ୍ତି, ପର୍ଯ୍ୟଙ୍ଗରେ ବିଭିନ୍ନ ପ୍ରକାରର ପୂଜା ମଣ୍ଡପ ବୁଲି ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ସାମିଲ ମଧ୍ୟ ହେଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେମାନଙ୍କ ସହିତ ଖୁସି ବାଣ୍ଟୁଛନ୍ତି ଏବଂ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ଲୋକମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି ତାହା ମଧ୍ୟ ନିଶ୍ଚିତ ଭାବରେ ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।